ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଗୋଟେ ମଣିଷ ପେଟ ପୋଷିବା ପାଇଁ କୌଣସି ଏକ ପନ୍ଥା ବାଛିପାରିବେ, ସେ ଚାକିରି ହଉ ବା ବ୍ୟବସାୟ। ଆଜିର ୟୁଥ୍ ମାନେ ନିଜ ମାନସିକ ଶାନ୍ତିକୁ ଜଳାଞ୍ଜଳି ଦେଇ ନିଜକୁ ଟଙ୍କା ମସିନ୍ କରିସାରିଲେଣି। କିଛି ଲାଭ ଅଛି, କହିଲେ ଦେଖି? ଡଲପ ଗଦି ଥାଇ ନିଦ ନଥିଲେ, ଖାଇବା ସାମ୍ନାରେ ଥାଇ ଭୋକ ନଥିଲେ, କୋଟି କୋଟି ଟଙ୍କା ଥାଇ ଶାନ୍ତି ନଥିଲେ, ରାଜମହଲ ଥାଇ ସେ ରାଜମହଲକୁ ଆସିବା ପାଇଁ ଇଚ୍ଛା ନଥିଲେ, ସବୁ ଆତ୍ମୀୟ ସ୍ୱଜନ ଥାଇ ଆତ୍ମୀୟତା ନଥିଲେ। ବାସ୍ତବତାରେ ମଣିଷ ଯେବେ ବଞ୍ଚିବାକୁ ଚେଷ୍ଟା କରେ ନା, ତାକୁ ବାହାରର କାହାର ଜୀବନଶୈଳୀ ପ୍ରଭାବିତ କରେନି। ଯେଉଁ ଘରେ ମାନସିକ ଶାନ୍ତି ଥାଏ ନା, ସେ ଘର ସ୍ୱର୍ଗ ପାଲଟିଯାଏ।